ପିଲେମାନେ ଆଜି ଗୋଟିଏ ଗପଟିଏ ଜାଣିବା। ଗପଟିର ନାଁ ହେଉଛି ନେଉଳ ଓ ସାପ। ଅନେକ ଦିନ ତଳର କଥା। ସାପମାନଙ୍କର 4ଟି ଗୋଡ଼ ଥିଲା। ତେଣୁ ସେମାନେ ଡେଙ୍ଗା ଗଛ ଏବଂ ଉଚ୍ଚ ସ୍ଥାନଗୁଡ଼ିକୁ ଅତି ସହଜରେ ଚଢ଼ି ପାରୁଥିଲେ। ସେହି ସମୟରେ ନେଉଳମାନଙ୍କର ଗୋଡ଼ ନଥିଲା। ସେମାନଙ୍କୁ ଭୂଇଁରେ ଗୁରୁଣ୍ଡିବାକୁ ପଡ଼ୁଥିଲା। ନେଉଳ ଏବଂ ସାପମାନେ ପୂର୍ବରୁ ହିଁ ଶତ୍ରୁ ଥିଲେ। ସେମାନେ ଯେତେବେଳେ ପରସ୍ପରର ମୁହାଁମୁହିଁ ହେଉଥିଲେ, ସେତେବେଳେ ସେମାନେ ମାଡ଼ଗୋଳ କରୁଥିଲେ। ଦିନେ ସାପମାନଙ୍କର ରାଜା ନେଉଳମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସାପମାନଙ୍କର ସଭା ଡାକିଲେ। ସବୁଯାକ ସାପ ରାଜାଙ୍କ ରାଜମହଲରେ ଏକାଠି ହେଲେ। ନେଉଳ ରାଜା ଏହି ସଭା ବିଷୟରେ ଜାଣିବାକୁ ପାଇଲେ। ସେ ସମସ୍ତ ନେଉଳଙ୍କୁ ଏକତ୍ରିତ କରି ସାପମାନଙ୍କ ବିରୁଦ୍ଧରେ ଆକ୍ରମଣର ଯୋଜନା କଲେ। ସେ ସାପମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ସାପମାନଙ୍କର ଗୋଡ଼ ଥିବାରୁ ସେମାନେ ଉଗ୍ର ଭାବରେ ଲଢ଼ିଲେ। କିନ୍ତୁ ନେଉଳମାନେ ବୁଦ୍ଧିମତ୍ତାର ସହିତ କାର୍ଯ୍ୟ କରି ସାପ ରାଜାଙ୍କୁ ଧରିଲେ। ନେଉଳ ରାଜା ସାପ ରାଜାଙ୍କୁ କହିଲେ, ଆମେମାନେ ସବୁ ସାପଙ୍କୁ ମାରିବାକୁ ଯାଉଛୁ। ତୁମର ଶେଷ ଇଚ୍ଛା କ'ଣ କୁହ? ସାପ ରାଜା ଡରିଗଲା। ସେ କହିଲା, ଦୟାକରି ଆମମାନଙ୍କୁ ମାର ନାହିଁ। ଚାଲ ଆମେ ଗୋଟିଏ କଥାରେ ରାଜି ହେବା। ଯଦି ତୁମେ ଆମକୁ ଯିବାକୁ ଦେବ, ତେବେ ଆମେମାନେ ତୁମକୁ ଆମର ଗୋଡ଼ ଦେଇଦେବୁ। ନେଉଳ ରାଜା ଏହି ପ୍ରସ୍ତାବରେ ରାଜି ହେଲେ। ତେଣୁ ସାପମାନେ ତାଙ୍କ ଗୋଡ଼ ହରାଇଲେ ଏବଂ ନେଉଳମାନେ ନୂଆ ଗୋଡ଼ ପାଇଲେ। କିନ୍ତୁ ସାପ ଏବଂ ନେଉଳ ମଧ୍ୟରେ ଥିବା ଶତ୍ରୁତା ବର୍ତ୍ତମାନ ମଧ୍ୟ ରହିଛି।